तानिलाज बोरोलिन। बोरोलिन ना तो निश्चित शुणिथिबे, किछि लोक एहाकु व्यवहार करथिबे आउ किछि लोक निश्चित देखिथिबे। 3 वर्षରୁ ଅଧିକ ବହି ବ୍ରାଣ୍ଡ ଆରମ୍ଭ ହେବାର ଆଜି ମଧ୍ୟ ଘରେ ଘରେ ପରିଚିତ ବୋରୋଲିନ୍। କିପରି ବୋରୋଲିନ୍ ମାତ ଦେଲେ ଇଂରେଜକୁ, କ'ଣ ଭୂମିକା ଥିଲା ସ୍ୱଦେଶୀ ଆନ୍ଦୋଳନ ସମୟରେ, ଏହାକୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସ୍ପୋର୍ଟସ ଓଡ଼ିଆରେ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବୋରୋଲିନ୍ କ୍ରିମ୍ ଯେତେ ପ୍ରଭାବ, ବୋରୋଲିନ୍ ବ୍ରାଣ୍ଡର କାହାଣୀ ମଧ୍ୟ ସେପରି ରୋଚକ। ସ୍ୱାଧୀନ ଭାରତ ସଂଗ୍ରାମରେ ବୋରୋଲିନ୍ର ଯୋଗଦାନକୁ ଏକ ବଡ଼ ରୂପେ ଦେଖାଯାଇପାରେ। ଗୌରମୋହନ ଦତ୍ତ ଏହାର ପ୍ରତିଷ୍ଠାତା ଥିଲେ। ସେ ବିଦେଶରୁ କିଛି କ୍ରିମ୍ ଆଣି ଏଠି ବିକୁଥିଲେ। ସେହି ସମୟରେ ଭାରତର ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗୌରମୋହନ ଦତ୍ତ ଦେଖିଲେ ସମସ୍ତେ କିଛି ନା କିଛି ସହଯୋଗ କରୁଛନ୍ତି, ସେ ମଧ୍ୟ କିଛି ସହଯୋଗ କରିବା ପାଇଁ ଚାହିଁଲେ। ସେହି ସମୟରେ ଦୁଇ ପ୍ରକାର ସହଯୋଗ ହେଉଥିଲା। ପ୍ରଥମତଃ ହାତରେ ପତାକା ଉଠାଇ ଇଂରେଜଙ୍କ ସହ ଲଢ଼େଇ, ଦ୍ୱିତୀୟତଃ ଅର୍ଥନୀତିରେ ଭାରତକୁ ମଜବୁତ କରିବା। ଗୌରମୋହନ ଦତ୍ତ ଏହି ରାସ୍ତାଟି ହିଁ ବାଛିଲେ। ସେ 1929ରେ ଜିଡି ଫାର୍ମାସ୍ୟୁଟିକାଲ ନାମକ ଏକ କମ୍ପାନୀ ଆରମ୍ଭ କରିଲେ। ଗୌରମୋହନ ଦତ୍ତ କୋଲକାତାରୁ ଓ ସେ ସେଇଠାରୁ ଏହି କମ୍ପାନୀ ଆରମ୍ଭ କରିଲେ। ସର୍ବପ୍ରଥମେ ସେ ବୋରିକ୍ ପାଉଡର, ପାରାଫିନ୍, ଜିଙ୍କ୍ ଅକ୍ସାଇଡ୍ ଓ କିଛି ଏସେନ୍ସିଆଲ ତେଲ ମିଶାଇ ବୋରୋଲିନ୍ ବନାଇଲେ। ସେ ଓ ତାଙ୍କ ପରିବାର ରାତିସାରା ବୋରୋଲିନ୍ ବନାଉଥିଲେ ଓ ଦିନରେ ବୁରା ବଜାରରେ ତାଙ୍କ ଦୋକାନରେ ବିକୁଥିଲେ। ଯେତେବେଳେ ଏହା ଲୋକପ୍ରିୟ ହେବାକୁ ଲାଗିଲା, ଇଂରେଜ ଏହାକୁ ରୋକିବାକୁ ଅନେକ ଚେଷ୍ଟା କଲେ, କିନ୍ତୁ ଗୌରମୋହନ ଦତ୍ତ ଘରେ ଘରେ ତାଙ୍କ ପ୍ରଡକ୍ଟକୁ ପହଞ୍ଚାଇବାକୁ ଲାଗିଲେ ଓ ସେହି ସମୟରେ ଯେତେବେଳେ ଲୋକଙ୍କୁ ଜଖମ ହେଉଥିଲା, ସେ ଏହି ବୋରୋଲିନ୍ ଲଗାଉଥିଲେ ଓ ତାଙ୍କୁ ଫାଇଦା ମଧ୍ୟ ହେଉଥିଲା। ଏହି ପ୍ରଡକ୍ଟର କ୍ୱାଲିଟି ଏତେ ଜବରଦସ୍ତ ଥିଲା ଯେ ଭାରତ ଏକ ସଶକ୍ତ ବ୍ରାଣ୍ଡ ହିସାବରେ ଉଭା ହେଲା। ଭାରତରେ ବହୁତ ମାତ୍ରାରେ ବିଦେଶୀ କ୍ରିମ୍ ବିକ୍ରି ହେଉଥିଲା ଆଉ ସେହି ସମୟରେ ସ୍ୱଦେଶୀ ଆନ୍ଦୋଳନ ଚାଲୁଥିବାରୁ ବୋରୋଲିନ୍କୁ ଏକ ସ୍ୱଦେଶୀ ବ୍ରାଣ୍ଡ ହିସାବରେ ଲୋକେ ବ୍ୟବହାର କଲେ। ଆରମ୍ଭରେ ବିଜ୍ଞାପନ ଦେବା ପାଇଁ ଆଗ ଟଙ୍କା ନଥିଲା, ସେଥିପାଇଁ ସେ ଟିଣରେ ଲେଖାଥିବା ଲୋକକୁ ଗଛରେ ବାନ୍ଧୁଥିଲେ, ଯାହାଦ୍ୱାରା ଲୋକେ ଯିବା ଆସିବା ସମୟରେ ତାଙ୍କ ଜିନିଷ ବିଷୟରେ ଜାଣିପାରିବେ। 1947ରେ ଭାରତ ସ୍ୱାଧୀନ ହେଲା, ବୋରୋଲିନ୍ ଏକ ଜବରଦସ୍ତ ମାର୍କେଟିଂ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ସେ ସମଗ୍ର ପେପର ଏକ ବିଜ୍ଞାପନ ଦେଇ ଜଣାଇଲେ ଯେ ଭାରତର ସ୍ୱାଧୀନତା ଫଟୋର ପେପର କଟିଂ ନେଇ ଆସନ୍ତୁ ଓ ବୋରୋଲିନ୍ ଫ୍ରିରେ ନିଅନ୍ତୁ। ଗୋଟିଏ ଦିନରେ ସେ 1 ଲକ୍ଷ ବୋରୋଲିନ୍ ବିକିଥିଲେ। ଫ୍ରିରେ ଜିନିଷ ଦେଇ ଘରେ ଘରେ ନିଜ ବ୍ରାଣ୍ଡକୁ ପହଞ୍ଚାଇବା ଗୌରମୋହନ ଦତ୍ତ ଭଲ ଭାବରେ ଜାଣିଥିଲେ। 1990 ପର୍ଯ୍ୟନ୍ତ ଏହି ବ୍ରାଣ୍ଡ ପପୁଲାର ଥିଲା। 2 ବର୍ଷ ପାଖାପାଖି ଏହା କିଛି ପ୍ରଡକ୍ଟ ବଜାରକୁ ଆସିନଥିଲା। 2 ବର୍ଷ ପରେ ଯେବେ ପୁଣି ବଜାରକୁ ଆସିଲା, ବୋରୋଲିନ୍ ଆୟ 2 ଗୁଣ ହୋଇଥିଲା। ବୋରୋଲିନ୍ ପ୍ରଡକ୍ଟର ଦମ୍ ଥିଲା, ସେଥିପାଇଁ ଭାରତରେ ଏକ ଲୋକପ୍ରିୟ ହୋଇପାରିଲା। बोरोलिन के और बहुत फायदे हैं, है ना जानू?